नमस्कार ମୁଁ ସ୍ୱାଗତ କରୁଛି ଗୁଡଲି ନ୍ୟୁଜକୁ। ଆଜି ଦେଖିବା ଏକ ଏଭଳି ଖବର, ସତରେ ମଣିଷ ଜୀବନ ଏମିତିକା, କାହାକୁ ଭଗବାନଟି ଏମିତି ଶକ୍ତି ଦିଅନ୍ତି ତ କାହାକୁ ଶକ୍ତିହୀନ କରିଦିଅନ୍ତି। ଏ ଚିତ୍ରରେ ଦେଖୁଥିବା ଏ ମଣିଷ ଜଣକ କହୁଛନ୍ତି ସୁର ଦାସ, ଯିଏ ଜନ୍ମରୁ ଅନ୍ଧ, କିନ୍ତୁ ତାଙ୍କ ସୁମଧୁର କଣ୍ଠରେ ସମସ୍ତଙ୍କୁ ବାନ୍ଧି ପକାନ୍ତି। ତାଙ୍କର ସୁମଧୁର ବାଦ୍ୟ ସମସ୍ତଙ୍କୁ ବିଭୋର କରି ପକାଏ, ମନକୁ ଆନନ୍ଦିତ କରି ପକାଏ। ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ ଏ ଏକ ମନଛୁଆଁ ଗୀତ। ପାପର ନିଆଁରେ ଜଳୁଛି ଦୁନିଆ, ଘଟିଛି ଅସତ୍ୟ କଳେ ମେଘ ଛାୟା। ଧରଣୀ ପାରୁଣି ପାପ ଭାର ସହି, ଧରମ ଆଖିରୁ ଲହ ଯାଏ ବହି। ପାପର ନିଆଁରେ ଜଳୁଛି ଦୁନିଆ, ଘଟିଛି ଅସତ୍ୟ କଳେ ମେଘ ଛାୟା। ଯୌତୁକ ପାଇଁ ବଧୂ ହତ୍ୟା ହୁଏ, ପେଟ ପାଇଁ ମା ଛୁଆ ବିକି ଦିଏ। ଚୌଦିଗ ଶୁଭେ ତ୍ରାହେ ତ୍ରାହେ, କାଳିଆରେ ତୋ ବିନୁ ଅନ୍ୟ ଗତି ନାହିଁ। କାଳିଆରେ ତୋ ବିନୁ ଅନ୍ୟ ଗତି ନାହିଁ। ମାର କୋଳାରୁ ପୁଅ ଚାଲିଗଲା, ମାର କୋଳାରୁ ପୁଅ ଚାଲିଗଲା। ସାଧବ ମଥାରୁ ସିନ୍ଦୁର ଲିଭିଲା, ଭୈରବୀ ଡାକିଲା ନିଆଁ ବରସିଲା, ପ୍ରଳୟ ବସିଲା ବସୁଧା କମ୍ପିଲା। ଚୌଦିଗ ଶୁଭେ ତ୍ରାହେ ତ୍ରାହେ।